ନମସ୍କାର। କବିତା ଲଣ୍ଠନ। କବି ରମାକାନ୍ତ ରଥ। କିରାସିନି, କିଛି ଧୂଆଁ, ବତୀଘର ଏବଂ କିଛି କୀଟ, ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ। ଏ କଲେଇ ଛଡ଼ା ଟିଣ ପେଟ ତଳେ ଅଗ୍ନିର ସମୁଦ୍ର ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ। ନିଆଁ ଜଳେ ପୋଷାମାନି ମାନିଏ ଟିଣର ପରିଧି, ସର୍କସର ବାଘ ପରି ଏ ଦୁର୍ଦ୍ଦାନ୍ତ ନିଆଁ ସୁନା ପିଲା। ସତେବା ଏ କଳା ଟିଣ ସାଙ୍ଗେ ପରିଚୟ ନାହିଁ, ସତେବା ଜାଣେ ନାହିଁ କିପରି ଏ ଲଣ୍ଠନ ତାତିଲା। ତମେ ଯିଏ ମୌସୁମୀର ଆଳସ୍ୟକୁ ପତାତଳେ ଖୁନ୍ଦି ଡୋଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳ ବାଳ ତଳେ ଲେସି ଦେଇଛ ଚମ୍ପକ, ତମେ କେବେ ଦେଖିପାର ପ୍ରଜ୍ୱଳିତ ଅସିତ ମୋହର। ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ। ଅନୁମାନ କରିପାର ମୁଁ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଦା କମିଜରେ।